ଫ୍ରେଣ୍ଡସ୍, ମୁଁ ସାଗର ଆପଣଙ୍କୁ ସ୍ୱାଗତ କରୁଛି ଏସ୍ ଟି ନଲେଜ୍ ଚ୍ୟାନେଲକୁ। ଏହି ଚ୍ୟାନେଲରେ ଆପଣ ସମସ୍ତ ହେଲ୍ଥ ଟିପ୍ସ ଆଉ ବାସ୍ତୁ ଉପଚାର ପାଇପାରିବେ। ତ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆଜି ଆମେ ଆଲୋଚନା କରିବା ହାର୍ନିଆ ବିଷୟରେ। ତ ହାର୍ନିଆ କାହିଁକି ହୋଇଥାଏ ଓ ଏହାର ଲକ୍ଷଣମାନ କ'ଣ ରହିଥାଏ ଓ ଏହାର ଚିକିତ୍ସା ପଦ୍ଧତି କ'ଣ ରହିଛି? ହାର୍ନିଆ ସାଧାରଣତଃ ପେଟ କିମ୍ବା ଛାତିରେ ହୋଇଥାଏ। ଶରୀରର ଏହି ଅଂଶରେ କୌଣସି ସମସ୍ୟା ଦେଖାଦେଲେ ପେଟ କିମ୍ବା ଛାତିରେ ଥିବା ଜିନିଷ ନିଜ ସ୍ଥାନରେ ନ ରହି ବାହାରକୁ ଠେଲି ହୋଇ ଚାଲି ଆସିଥାଏ, ଯାହାକୁ ଆମେ ହାର୍ନିଆ କହିଥାଉ। ଉଭୟ ପୁରୁଷ ଓ ସ୍ତ୍ରୀ ଲୋକଙ୍କର ନାଭି ପାଖରେ ହାର୍ନିଆ ହୋଇଥାଏ। ଏହାର କାରଣ, ଶରୀରର ଅନ୍ୟ ଆଭ୍ୟନ୍ତରୀଣ ଅଂଶ ଅପେକ୍ଷା ନାଭି ଜନ୍ମରୁ ହିଁ ଦୁର୍ବଳ ରହିଥାଏ। ତେଣୁ ଏହି ସ୍ଥାନରେ ହାର୍ନିଆ ହେବାର ଅଧିକ ଆଶଙ୍କା ରହିଥାଏ। ଓଜନ ବଢ଼ିବା ସଙ୍ଗେ ସଙ୍ଗେ ପେଟ ଭିତରେ ଚର୍ବି ବଢ଼ିଯାଇଥାଏ ଏବଂ ପେଟ ଭିତରେ ଜାଗା କମିଯାଇଥାଏ। ଏଥିପାଇଁ ନାଭିରେ ଦେଇ ଭିତର ଅଂଶ ବାହାରକୁ ଠେଲି ବାହାରି ଆସିଥାଏ। ନଚେତ୍ କିଛି ଲୋକ ଭାରି ଜିନିଷ ଉଠାଇବା କାର୍ଯ୍ୟ କରିଥାନ୍ତି, ଅର୍ଥାତ୍ ଶରୀରର କ୍ଷମତା ବାହାରେ ଏହି କାର୍ଯ୍ୟ ହୋଇଥାଏ। ଏପରି ହେବା ଦ୍ୱାରା ପେଟ ଭିତରେ ଥିବା ଅଂଶ ଦୁର୍ବଳ ନାଭି ପାର୍ଶ୍ୱ ଦେଇ ବାହାରକୁ ଠେଲି ବାହାରକୁ ଆସିଥାଏ। ହାର୍ନିଆର ଲକ୍ଷଣ କ'ଣ? ଝାଳ ବୋହିବା, ପେଟ ଫୁଲିଯିବା, ବାନ୍ତି ହେବା ଇତ୍ୟାଦି ଲକ୍ଷଣମାନ ଦେଖାଯାଇଥାଏ। ହାର୍ନିଆ ଚିକିତ୍ସା ପଦ୍ଧତି କ'ଣ ରହିଛି? ଠିକ୍ ଭାବରେ କହିଲେ, ଚିକିତ୍ସା ବିଜ୍ଞାନ ଅନୁସାରେ ହାର୍ନିଆ ଏକ ରୋଗ ନୁହେଁ, ଏହା ଏକ ଆନାଟୋମିକାଲ ଡିଫେକ୍ଟ। ଯେମିତି ଭାବରେ ଦେହର ଆବରଣ ରହିବା କଥା ସେପରି ନ ରହି ଶରୀରର ଗୋଟିଏ ଅଲଗା ବାଟ ସୃଷ୍ଟି ହୋଇଥାଏ। ସେହି ବାଟ ଦେଇ ପେଟ କିମ୍ବା ଛାତି ଭିତରେ ଜିନିଷ ବାହାରକୁ ଚାଲି ଆସିଥାଏ। ଏହାର ଅର୍ଥ, ଛାତି ଭିତର ଜିନିଷ ପେଟ ଭିତରକୁ କିମ୍ବା ପେଟ ଭିତର ଜିନିଷ ଛାତି ଭିତରକୁ ପଶିଯାଇଥାଏ। ତେଣୁ ଏହି ଡିଫେକ୍ଟକୁ ମେଡ଼ିସିନ ଦେଇ ଠିକ୍ କରାଯାଇ ପାରିବ ନାହିଁ। ତେଣୁ ହାର୍ନିଆ ହୋଇଛି ବୋଲି ଜାଣିବା ମାତ୍ରେ ଅପରେସନ୍ କରାନ୍ତୁ। ଏଥିପାଇଁ ଚିକିତ୍ସା ହେଉଛି ଲାପ୍ରୋସ୍କୋପି ସର୍ଜରୀ କିମ୍ବା ଓପନ୍ ସର୍ଜରୀ। ପୁରୁଷ ଲୋକଙ୍କୁ ବୟସ ହେଲେ ହାର୍ନିଆ କାହିଁକି ହୋଇଥାଏ? ଏହାର ଦୁଇଟି କାରଣ ରହିଛି। ଗୋଟିଏ ହେଉଛି 60 କିମ୍ବା 65 ବର୍ଷ ପରେ ପୁରୁଷ ଲୋକଙ୍କର ମସଲ୍ ଟୋନ୍ କମିଯାଇଥାଏ। ସେହିପରି ଅଧିକାଂଶ ପୁରୁଷଙ୍କର ପ୍ରୋଷ୍ଟେଟ୍ ଜନିତ ସମସ୍ୟା ଦେଖାଦେଇଥାଏ। ଏଥିପାଇଁ କେତେଜଣଙ୍କର ପରିସ୍ରା ଠିକ୍ ଭାବରେ ହୋଇନଥାଏ ଏବଂ କୁନ୍ଥେଇ କରି ପରିସ୍ରା କରିବାକୁ ପଡ଼ିଥାଏ। ଏହି ପରିସ୍ଥିତିରେ ହାର୍ନିଆର ସମସ୍ୟା ଦେଖାଦେଇଥାଏ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଓ ଆପଣଙ୍କ ସାଙ୍ଗମାନଙ୍କୁ ମଧ୍ୟ ସେୟାର କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।